ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆମ ବାରିପଟେ ସବୁ ଭେଣ୍ଡି ଗଛ ଲଗା ହେଇଛି। ସବୁ ଘାସ ଉଠି ଯାଇଛି। ଦେଖନ୍ତୁ, 46ଟା ଭେଣ୍ଡି ଗଛ ଲାଗିଛି। ଏବେ ଆମେ ଏଇ ଘାସ ଗୁଡ଼ାକୁ ଏବେ ଏବେ ଉପାଡ଼ି ଦେବୁ। ଏବେ ଭେଣ୍ଡିକୁ ଖସା ହେଲେ ସିନା ଭଲ ଭାବରେ ସିଏ ବଢ଼ିପାରିବ। ତ ଆମେ ୟାକୁ ଏବେ ସଫା କରିଦେବା, ତାପରେ ଗୋବର ଖତ ସବୁ ଦେଇକି ତାକୁ ଖୋସେଇଦେବା। ଇଏ ହେଉଛି କଲରା। ଏସବୁ କଲରା ବାଡ଼ ଦିଆହେଇଛି, ସବୁ ବନ୍ଧା ହେଇଯାଇଛି। ଆପଣଙ୍କ ବାରିମାନଙ୍କରେ କ'ଣ କ'ଣ ଲଗେଇଛନ୍ତି, ଆପଣମାନେ କମେଣ୍ଟରେ କହିବେ। ଏସବୁ ତିକ ଶାଗ ମଞ୍ଜି ପଡ଼ିଛି, ଏ ଧନିଆ ମଞ୍ଜି ପଡ଼ିଛି। ଏସବୁ ତିକ ମୂଳା ଲାଗିଛି। ଅଧା ମୂଳା ଆମେ ଖାଇସାରିଲୁଣି, ଅଧା ବିକ୍ରି ବି ହେଇସାରିଲାଣି। ଏପଟେ ବି ଦୁଇ ତିନିଟା କଲରା ଲାଗିଛି। ଏସବୁ ମୂଳା ଲାଗିଛି, ଅଧା ମୂଳା ଫଳିଗଲାଣି। ମୂଳା ଧୁଆ ଚାଲିଛି। କଖାରୁ ଲାଗିଛି। ଏଠି ଆମର ଖାଲି ଗୋବର ଦିଆହେଉଛି। ଏଠି ଗୋବର ରଖାହେଇଛି। ଦେଖନ୍ତୁ, ଏଠି ଆମର ଯାହା ବି ସବୁ ଗଛ ଲଗା ହେଉଛି, ସବୁ ଗୋବର ଦିଆହେଉଛି। ଆମର ବିନା ସାର ବାଲା ସବୁ ପନିପରିବା ଲଗା ହେଇଛି। ଏଇଠି ମୂଳା ଆମେ ତୋଳିଦେଲୁ। ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ମୂଳା ଆମେ ଧୋଇ ଦେଇଛୁ। ଦେଖନ୍ତୁ, ଏଇ ଶାଗ ଆମେ ତୋଳା ହେଇଛି, ସବୁ ତୋଳି ଦେଇ ଶାଗ ଆମର ତିନିଟାକୁ 20 ଟଙ୍କାରେ ଦିଆହେଉଛି। ବାବା ଆମର ଶାଗ ତୋଳି ଦେଇଛନ୍ତି, ବାନ୍ଧି ବି ଦେଇଛନ୍ତି ରବରରେ। ଦେଖନ୍ତୁ, ପୁରା ସାଇଜରେ ବାନ୍ଧିଛନ୍ତି। ସବୁ ବିକ୍ରି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମ ଛାତ ଉପରେ ସବୁ ଗେଣ୍ଡୁ ଗଛ, ଡାଲିଆ ଗଛ, ଗୋଲାପ ଗଛ, ମନ୍ଦାର ଗଛ ଆଉ ତା ସାଙ୍ଗରେ କନିଆରି ଗଛ, ସବୁ ଗଛ ଲଗା ହେଇଛି। ସିମେଣ୍ଟ ଜରି ବୁଣାକୁ ଭାଙ୍ଗିକି ଆମେ ତା ଦେହରେ ଖତ, ଗୋବର, ମାଟି ସବୁ ମିଶେଇକି ସବୁ ଗଛ ଲଗେଇଛୁ। ଏସବୁ ସୁନ୍ଦର ସୁନ୍ଦର ଗେଣ୍ଡୁ ଗଛ ସବୁ କଟକରୁ ଆମେ କିଣିକି ଆଣିଥିଲୁ। ଇଏ ହେଉଛି ଆମର ସବୁ ଡାଲିଆ ଗଛ। ଲଗାଯାଇଥିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଏବେ ଆମର ଗଛ ଉଠିକି ଫୁଲ ବି ଦେଇ ସାରିଲାଣି। ବହୁତ ସୁନ୍ଦର ଭାବରେ କଢ଼ ହେଇଛି। ଯେମିତି ଆପଣମାନେ ଦେଖିଥିବେ ସୂର୍ଯ୍ୟମୁଖୀ ଫୁଲ, ସେହିପରି ଡାଲିଆ ଗଛ। ବହୁତ ସୁନ୍ଦର ଲାଗୁଛି ଆମ ଛାତ ଉପର। ଦେଖନ୍ତୁ, ଆପଣମାନଙ୍କ ଛାତ ଉପରେ ବି ଚାହିଁବେ ଏମିତି ସିମେଣ୍ଟ ଅଖାରେ ଭାଙ୍ଗି ଗୋବର ଖତ ମାଟି ମିଶାଇକି ଆପଣମାନେ ଯେକୌଣସି ଗଛ ବି ଲଗେଇ ପାରିବେ। ଯେମିତି ଆମେ ଆମ ଛାତ ଉପରେ ବହୁତ ସୁନ୍ଦର ବଗିଚାଟେ ଆମେ ତିଆରି କରିଛୁ, ସେମିତି ଆପଣମାନେ ଆପଣଙ୍କ ଛାତ ଉପରେ ଚାହିଁଲେ ବି ଏମିତି ଗଛ ଲଗେଇ ପାରିବେ। କିନ୍ତୁ ଦୁଇ ବେଳା ପାଣି ଦେବା ନିହାତି ଆବଶ୍ୟକ, ନହେଲେ ଗଛ ଶୁଖିକି ମରିଯିବ। ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କ ଛାତ ଉପରେ ଏମିତି ଗଛ ଲଗାଉଛନ୍ତି କି? ଯଦି ବି ଲଗାଉଥିବେ, ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଥିବ। ଆଉ ଏମିତି ବି ଛାତ ଉପରେ ଗଛ ଲଗାଇବା ବହୁତ ସୁନ୍ଦର ବି ଲାଗିବ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଜୟ ଜଗନ୍ନାଥ ସାଙ୍ଗମାନେ।